ସାଙ୍ଗମାନେ ଆମ ଦେଶରେ ଦିନକୁ ଦିନ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ିବାରେ ଲାଗିଛି। ଏମିତି ସିଚୁଏସନ ହେଇଗଲାଣି ଯେ ଗୋଟେ ଝିଅ ଚାହିଁଲେ ମଧ୍ୟ ରୋଡରେ ଏକୁଟିଆ ଏକ ନିଛାଟିଆ ରାସ୍ତାରେ ଯିବାକୁ ଭୟ କରୁଛି। ବାପା ମା ମାନେ ବି ଗୋଟେ ତାଙ୍କର ବଢିଲା ଝିଅକୁ କି ଛୋଟ ଝିଅକୁ ବି ଏକୁଟିଆ ଛାଡିବାକୁ ବାହାରକୁ କୁଆଡେ ନାରାଜ। ସେମାନଙ୍କ ମନରେ ସବୁବେଳେ ଡର ରହୁଛି ଯେ ଆମ ଝିଅ ଯଦି ଯାଉଛି ବାହାରକୁ ଏକୁଟିଆ ହୁଏତ ସେ ସହି ସଲାମତ ଫେରିଲା ବେଳକୁ ଫେରିବ କି ନାହିଁ, କିମ୍ବା ଫେରିବ କି ନାହିଁ ତାହା ମଧ୍ୟ ସନ୍ଦେହ ରହୁଛି। ସେଥିପାଇଁ ବାପା ମାଙ୍କ ମନରେ ବହୁତ ଭୟ ରହୁଛି ଏବଂ ଝିଅମାନେ ବି ବହୁତ ଭୟଭୀତ ଅଛନ୍ତି। ତ ଆପଣମାନେ ଜାଣୁଥିବେ, ରିସେଣ୍ଟଲି ନ୍ୟୁଜ ଦେଖୁଥିବେ, ଆମର ଯିଏ ଆସିଥିଲେ ଦାରିଙ୍ଗବାଡିର ଘଟଣା, ଯୋଉ ଝିଅ ପ୍ରତି ଯୋଉ ଭଳି ନିର୍ଯାତନା ମାନେ ହେଲା, ଯୋଉ ଝିଅଟିକୁ ଯୋଉ ଲୋକମାନେ ମିଶିକି ଯୋଉ ଭଳି ମାନେ ନିର୍ଯାତିତ କରୁଥିଲେ, ଆପଣ ସେଇଭଳିଆ ନ୍ୟୁଜ ବହୁତ ବି ଦେଖୁଥିବେ। କିନ୍ତୁ ଆପଣ ଶୁଣିଲେ ଖୁସି ହେବେ ଯେ ଆମର ତାମିଲନାଡୁର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋସେଫ ବିଜୟ, ସେ ତାଙ୍କ ରାଜ୍ୟରେ ଏମିତି ଏକ ଚେତାବନୀ ଦେଇଛନ୍ତି, ଏମିତି ଏକ କଡା ଆଇନ ଆଣିବାକୁ ଯାଉଛନ୍ତି ଯାହାକୁ ଅପରାଧୀ ଶୁଣିଲେ ଡରରେ ଥରି ଉଠିବେ। ଆଇନଟି ହଉଛି ଏଇଆ ଯେ ତାଙ୍କ ରାଜ୍ୟରେ ଯଦି କୌଣସି 8 ବର୍ଷର ଝିଅ ହେଇଥାଉ କିମ୍ବା 18 ବର୍ଷର ଯୁବତୀ ହେଇଥାଉ ଯଦି ଦୁଷ୍କର୍ମର ଶିକାର ହୁଏ, ତାହେଲେ ଅଭିଯୁକ୍ତକୁ ଦୁଷ୍କର୍ମକାରୀକୁ ଦୁଇଟି ଦଣ୍ଡ ଦିଆଯିବ। ପ୍ରଥମଟି ହଉଛି ଫାଶୀ କିମ୍ବା ଏନକାଉଣ୍ଟର। ସେ ତାଙ୍କ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ଦେଇଛନ୍ତି ଯେ ଯଦି କୌଣସି ଅପରାଧୀ ଦୁଷ୍କର୍ମ କରେ, ସେ କୌଣସି ପାୱାରଫୁଲ ନେତା ହେଇଥାଉ କିମ୍ବା ପାୱାରଫୁଲ ବ୍ୟକ୍ତି ହେଇଥାଉ, ଆଇନ ଆଗରେ ସମସ୍ତେ ସମାନ, କାହାକୁ ବି ଛଡାଯିବ ନାହିଁ କି କାହାକୁ କୋହଳ କରାଯିବ ନାହିଁ। କାରଣ ତାଙ୍କ ରାଜ୍ୟର ମହିଳା ଏବଂ ଝିଅମାନଙ୍କ ପାଇଁ ସେ ଆଇନଟି ଆଣିଛନ୍ତି। ତ ତାଙ୍କର ଏଇ ଆଇନକୁ ଶୁଣିକି ସୋସିଆଲ ମିଡିଆରେ ପ୍ରଶଂସାର ସୁଅ ଛୁଟୁଛି ଏବଂ ତାଙ୍କୁ ସମସ୍ତେ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ଏହା ମଧ୍ୟ ସେ କହିଛନ୍ତି, ସେ ହିନ୍ଦୁ ହେଇଥାଉ କି ମୁସଲିମ ହେଇଥାଉ, ଯିଏ ବି ହେଇଥାଉ, ଯଦି କୌଣସି ଝିଅ ପ୍ରତି ଅନ୍ୟାୟ ହଉଛି, ଝିଅ ଦୁଷ୍କର୍ମର ଶିକାର ହଉଛି, ତାହେଲେ ଦୁଷ୍କର୍ମକାରୀକୁ ଏଇଭଳି ଦଣ୍ଡ ଦିଆଯିବ। ତ ସାରା ଦେଶରେ ବି ତାଙ୍କର ଏଇଭଳି ମାନେ ଚେତାବନୀକୁ ନେଇକି ସମସ୍ତେ ବି ମାନେ ପ୍ରଶଂସା କରୁଛନ୍ତି ଏବଂ ସ୍ୱାଗତ ଜଣାଉଛନ୍ତି। ତ ମୋର ମତ ଯେ ଯଦି ଆମ ଦେଶରେ ସମ୍ପୂର୍ଣ୍ଣ ଦେଶରେ ଯେତେ ରାଜ୍ୟ ଅଛି ସବୁ ରାଜ୍ୟରେ ଯଦି ଏଇଭଳି ଆଇନ ଲାଗୁ ହୁଅନ୍ତା ଏବଂ ସମସ୍ତ ଚିଫ ମିନିଷ୍ଟର ମାନେ, ମୁଖ୍ୟମନ୍ତ୍ରୀ ମାନେ ତାଙ୍କ ରାଜ୍ୟରେ ଏଇଭଳି ମାନେ ଆଇନ ଆଣନ୍ତେ, କୌଣସି ବି ଝିଅ ଯଦି ଦୁଷ୍କର୍ମର ଶିକାର ହଉଛି, ସେ 8 ବର୍ଷର ଝିଅ ହେଇଥାଉ କିମ୍ବା 18 ବର୍ଷର ଯୁବତୀ ହେଇଥାଉ କିମ୍ବା ତାଠୁ ଅଧିକ ହେଇଥାଉ, ସେ କି ଯେକୌଣସି ମହିଳା ହେଇଥାଉ, ଯଦି ଏଇଭଳି ଦୁଷ୍କର୍ମର ଶିକାର ହଉଛି, ତାକୁ କଣ ଦଣ୍ଡ ମିଳିବା ଉଚିତ? ମୋ ମତରେ ତ ଏଇଭଳି ଦୁଷ୍କର୍ମକାରୀ ମାନଙ୍କୁ ସିଧାସଳଖ ଫାଶୀ ଦିଆଯିବା ଉଚିତ କିମ୍ବା ବିଚ୍ ରୋଡରେ ଏନକାଉଣ୍ଟର କରାଯିବା ଉଚିତ। ତ ଏଥିରେ ଆପଣମାନଙ୍କର ମତାମତ କଣ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।